12 ଫୁଟ ଓ 7 ଇଞ୍ଚର ଜଟ ସେ ପୁଣି କୌଣସି ବାବା ନୁହନ୍ତି ସାଧାରଣ ଚାଷୀଟି ଦୀର୍ଘ 38 ବର୍ଷ ହେବ ନା ବାଳରେ ଲାଗିଛି କତୁରୀ ନା ତେଲ ଗରିବ ଚାଷୀ ପରିବାର ରହିବି ନିଜର ସଉକକୁ ପୁରା କରିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁରର ଜୟକୃଷ୍ଣ ସାହୁ ଜୟକୃଷ୍ଣ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ ସେତେବେଳେ ସେ ହିଁ ରଖି ଆସିଛନ୍ତି ଏହି ଜଟ ମୁଣ୍ଡରେ 38 ବର୍ଷ ହେବ ପୁରୁଣା ଜଟକୁ ନିଜ ମୁଣ୍ଡରେ ବାନ୍ଧି ସେ ବେଶ ଆରାମରେ ଚଲାବୁଲା କରନ୍ତି ଦେଖିବା ଏହି ରିପୋର୍ଟରୁ ବିଦ୍ୟାଧରପୁରର ଏହି ଜୟକୃଷ୍ଣ ସାହୁଙ୍କୁ ସମସ୍ତେ ଗେଲରେ ଡାକନ୍ତି ଜଟିଆ ବାବା ବୋଲି ହେଲେ ସେ ପ୍ରକୃତରେ କୌଣସି ବାବା ନୁହନ୍ତି ଭାର୍ଗବୀ ନଦୀକୂଳରେ ଥିବା କିଛି ଜମିରେ ନିଜେ ନିଜ ପରିବାର ଚାଷ କରି ବହୁତ ଖୁସିରେ ରୁହନ୍ତି ଏହି ଜଟିଆ ଭାଇ ନିଜର ଛୋଟିଆ ପରିବାର ସହିତ ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି ଜୟକୃଷ୍ଣ ଅତି ସରଳ ଓ ନିରୀହ ଜୟକୃଷ୍ଣ କୁହନ୍ତି କେବେ ସେ ତାଙ୍କ ଜଟରେ ତେଲ କି ସାବୁନ 38 ବର୍ଷ ହେଲାଣି ଲଗେଇ ନାହାନ୍ତି ମୁଣ୍ଡରେ ଜଟ ରଖିବା ତାଙ୍କର କୌଣସି ସଉକ ନଥିଲା କି ଏମିତି ରଖୁ ରଖୁ ସେ ରଖିଛନ୍ତି ବୋଲି ଜୟକୃଷ୍ଣ କୁହନ୍ତି ପରିବାରରେ ସବୁ କିଏ କିଏ ଅଛନ୍ତି ବାପା ଅଛନ୍ତି କେମିତି ଚଳନ୍ତି ଏବଂ ଆପଣଙ୍କର ଏ ଜଟ କେତେ ସାଇଜ କେତେ କେବେଠୁ ରଖିଛନ୍ତି କେମିତି ଆକୁ ପଞ୍ଚମ ପାଠ ପଢ଼ିଲା ଠୁ ଅଛି 48 ବର୍ଷ ମୋତେ ହେଲାଣି 38 ବର୍ଷ ଅଛି ଆଉ କେମିତି ଆକୁ ଚାଷବାସ ଆଜ୍ଞା କରୁ ବାଳର ଯତ୍ନ କେମିତି ରଖନ୍ତି ଯତ୍ନ କ'ଣ ସାବୁନ ତ ଲାଗିବନି ତେଲ ମାରିବନି କୁଣ୍ଡିଆ ହବନି ସେମିତି ଅଛି କେତେ ଲମ୍ବା ଅଛି 12 ଫୁଟ 7 ଇଞ୍ଚ ଅଛି ଏ କେମିତି ଲାଗେ ଆପଣ ବାହାରକୁ ଗଲାବେଳେ ଲୋକ ଟାଇଟ ପୁରା କରୁଥିବେ ଟାଇଟ କଲେ କିଏ କିଛି କାହାକୁ କିଛି କହେନି କହିଲା କାହିଁକି ଆଜ୍ଞା ରଖିଲେ କେମିତି କ'ଣ ଆପଣଙ୍କ ଇଣ୍ଟରେଷ୍ଟ ହେଲା କିଛି ନାହିଁ ପିଲାଦିନ ଅଛି କାଟିନି ଆଉ କେତେ ଦିନ ଏମିତି ରଖିବେ ସେମିତି ଠିକ ନାହିଁ କିଛି ଆରେ କାଇଁ ଏତେ ବଡ ଓଜନର କିଛି ଅସୁବିଧା ହୁଏନି ନା ଓଜନର ଅସୁବିଧା ହୁଏ ତେବେ ସେ ଯାହା ହେଉ ନା କାହିଁକି ଆଜିକାଲି ଆଧୁନିକ ଯୁଗରେ ଯୁବକମାନେ ବିଭିନ୍ନ ପ୍ରକାରର ଟାଟୁ ସହିତ ମୁଣ୍ଡରେ ବାଳ କଲର କରି ବିକୃତ ପ୍ରକାର କରୁଥିବା ବେଳେ ନିପଟ ମଫସଲର ଏହି ଛୋଟିଆ ଗ୍ରାମରେ ରହୁଥିବା ଜୟକୃଷ୍ଣ କୌଣସି ସାଧୁ କି କୌଣସି ବାବା ନ ହୋଇ ମଧ୍ୟ ଆଧୁନିକଠାରୁ ବହୁ ଦୂରରେ ରହିବି ସତ୍ୟବାଦୀ ଅଞ୍ଚଳରେ ଏହି ଛୋଟିଆ ଚାଷୀଟି ଜଟିଆ ବାବାଙ୍କ ନାଁରେ ବେଶ ପରିଚିତ ଆଜ୍ଞା ଏଇ ଯୋଉ ଜଟୁ ବାବା ଆପଣଙ୍କ ଗାଁର କ'ଣ ଆଜ୍ଞା କେତେ ବାଳ କେବେଠୁ ରଖିଛନ୍ତି ଆପଣଙ୍କୁ କେମିତି ଲାଗେ ଆଜ୍ଞା ଆମକୁ ତ ବହୁତ ଭଲ ଲାଗେ କାହିଁକିନା ପ୍ରାୟ ଆମ ପିଲାଦିନୁ ଆଜ୍ଞା ଦେଖି ଆସୁଛୁ ତାଙ୍କ ଜଟ ସେମିତି ରହିଆସିଛି ଆଜ୍ଞା ତାପରେ ଆଜ୍ଞା ଆମେ ଦେଖୁଛୁ ସେ କେତେବେଳେ ତେଲ ଆଜ୍ଞା ସାମ୍ପୋ ଲଗାନ୍ତିନି ତେଲ ଲଗାନ୍ତିନି କି ବି କ୍ଷୀର ହୁଅନ୍ତିନି ଆଜ୍ଞା ଆମକୁ ଆଜି ଆଜ୍ଞା 31 ବର୍ଷ ହେଲାଣି କିନ୍ତୁ ଆମେ ଦେଖୁଛୁ ସେମିତି ତାଙ୍କର ସେ ବାଳ ଅଛି ଆଜ୍ଞା କିଏ କିଛି ଚିଡ଼ା ଚିଡ଼ି ଗାଁ ଗାଁରେ ଛୋଟ ପିଲା ଅଛନ୍ତି ମାନେ ପ୍ରାୟତଃ ଏମିତି ସବୁ ଗାଁରେ ଭଲ ମନ୍ଦ ପିଲା ଅଛନ୍ତି କିନ୍ତୁ କାହାକୁ କିଛି କୁହନ୍ତିନି କେତେବେଳେ ବି କିଛି କୁହନ୍ତିନି ଯେ ତାଙ୍କର ରାଗ କି ମୋତେ ବାବା କହିଲା ମୁଁ ତାଙ୍କୁ ରାଗିବି ସେସବୁ ତାଙ୍କର କିଛି ନାହିଁ ଆଜ୍ଞା ଜୀବିକା କ'ଣ ଜୀବିକା ଆଜ୍ଞା ତାଙ୍କ ସେ ଚାଷ କରନ୍ତି ଚାଷରେ ସେ ଆଜ୍ଞା ତାଙ୍କ ପରିବାର ବାବା ନୁହନ୍ତି ନାହାନ୍ତି ଆଜ୍ଞା ବାବା ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା।